ଜୟ ଜଗନ୍ନାଥ ସାଙ୍ଗମାନେ and good morning all of you। ଯେହେତୁ ଅଫିସରେ ବହୁତ ଗୁଡ଼ିଏ କାମ ରହିଯାଉଥିଲା, ତ ସେଥିପାଇଁ ମୁଁ ଠିକ୍ସେ ଭିଡ଼ିଓ ବି ବନେଇ ପାରୁନଥିଲି। ଖାଲି ଭିଡ଼ିଓ ନାହିଁ, ମୋର ସବୁ କାମ ଗୁଡ଼ା ବି ପେଣ୍ଡିଂ ହେଇକି ଥିଲା। ଆଉ ଯେହେତୁ ଆଜି ସଣ୍ଡେ, ତ ଅଫିସରୁ ଆଜି ଛୁଟି ମିଳିଯାଇଛି, ତ ଆଜି ସବୁ ପେଣ୍ଡିଂ କାମ ଗୁଡ଼ାକ ପୁଣି କ୍ଲିଅର୍ କରାହେବ। ତ ଭାବିଲି କି ଆଜି ପୁଣି ଥରେ ଆଉ ଥରେ ଭିଡ଼ିଓ ବନେଇଦେବି। ଆଉ ଏତେ ଦିନ ତ ବ୍ରେକ୍ ହେଇଗଲାଣି, ତ ଏବେ ଭିଡ଼ିଓ ବନେଇ ଦେବାଟା ହିଁ ଠିକ୍ ହେବ। ଆଜି ସକାଳୁ ସକାଳୁ ଉଠିକି ମୋ ବେଡ଼୍କୁ ଟିକେ ସଜାସଜି କରିଦେଇକି, ଟିକେ ଫ୍ରେଶ୍ ହେଇକି, ରେଡ଼ି ହେଇକି ପଳେଇଲି ମୁଁ। ଆମ ପାଖରେ ଅଛି ଗୋଟେ ମାର୍କେଟ, ସେଠିକି। ଡାଲିଠୁ ଆରମ୍ଭ କରିକି କିଛି ବି ନଥିଲା ମୋ ପାଖରେ। ପୁଣି ଯାଇକି ସେସବୁ ଜିନିଷ ସେଠୁ କିଣାକିଣି କରିକି ଆଣିକି ଆସିଲି। ମୁଁ ଜିନିଷ କିଣି ସାରିକି ଜଷ୍ଟ ବିଲିଂ ପାଇଁ ଆସୁଥିଲି, ମୋତେ ସେଠି ଗୋଟେ ମାନେ ଚକୋଲେଟ୍ ପ୍ୟାକେଟ୍ଟେ ଦେଖାଗଲା, ଯେଉଁଟାକୁ ଦେଖିକି ମୁଁ ଆଉ ମାନେ ରହି ବି ପାଇଲିନି। ଫାଇନାଲି ସେ ଚକୋଲେଟ୍ଟା ଆଣିଲି। ଯେତେବେଳେ ମୁଁ ତାଙ୍କୁ ବିଲିଂ ପାଇଁ ଦେଲି କି ମୋତେ ଜଣାପଡ଼ିଲା କି ଆକ୍ଚୁଆଲି ମାନେ ତା'ର ରେଟ୍ ଲେଖା ହେଇଥିଲା ସେଥିରେ 99, କିନ୍ତୁ ମୋତେ ସେଥିରେ ଅଫ୍ ମିଳିକି ମୁଁ ଆଣିଲି ସେଇଟାକୁ 62ରେ। ତାକୁ ଖୁସି ଖୁସି ଧରିକି ଏବେ ରୁମ୍କୁ ପଳେଇ ଆସିଲି। ଆଉ ରୁମ୍ରେ ଆସିକି ଖାଇ ପିଇ ସାରିବା ପରେ ଟିକେ ରେଷ୍ଟ ନେଇକି ପୁଣି ବାହାରି ପଡ଼ିଲି ଇଭିନିଂରେ ଟିକେ ବୁଲିବା ପାଇଁ, କାହିଁକିନା କେବେ ବି ଇଭିନିଂରେ ଏପଟ ସେପଟ ତ ଆଉ ହେଇ ବି ପାରୁନି, ଯେହେତୁ ଟିକେ କାମ ରହିଯାଉଛି, ପୁଣି ଅଫିସରୁ ଆସିକି ହାଲିଆ ଲାଗୁଛି। ତ ଆଜି ଆମେ ବୁଲିବାକୁ ପଳେଇଥିଲି ଇଭିନିଂରେ। ଆଉ ଇଭିନିଂରେ ଗଲା ମାନେ ତ ନିହାତି ବରା ଖିଆ ହେବ, କାହିଁକିନା ବରା is my favourite ଖାଦ୍ୟ। ମୋତେ ତୁମେ ଦ୍ୱିପହରେ ଦିଅ, ଉପରଓଳି ଦିଅ, ସନ୍ଧ୍ୟାବେଳେ ଦିଅ, ଯେତେବେଳେ ଦେଉଛ ଦିଅ, ମୁଁ ବରାଟା ଖାଇବା କଥା ଖାଇବି। ଆଉ ମୁଁ ଯେଉଁଠି ରହୁଛି, ତ ଆଖପାଖରେ ଯେଉଁଠି ବି ବରା ଦୋକାନ ଅଛି, ମୁଁ ସବୁଠିକି ଯାଇକି ଟେଷ୍ଟ କରିସାରିଲିଣି। ଆଉ ଏ ଆଣ୍ଟି ଆଉ ଅଙ୍କଲ୍ ଯେଉଁ ଅଛନ୍ତି, ଏଠି ବହୁତ ବଢ଼ିଆ ବରା ଦେଉଛନ୍ତି। ତ ଆଜି ମୁଁ ଏଠିକି ପଳେଇ ଆସିଲି। ଆଉ ଏ ଜାଗାଟା ହେଉଛି ନୟାପଲ୍ଲୀର ଟ୍ରାଫିକ୍ ସିଧାରେ। ଏଠି ଆଣ୍ଟି ଆଉ ଅଙ୍କଲ୍ ଦୁଇ ଜଣ ହିଁ ବରା ବିକୁଛନ୍ତି। ବରା, ଆଳୁଚପ ସବୁ ଅଛି, କିନ୍ତୁ ବହୁତ ବଢ଼ିଆ ଟେଷ୍ଟ ଅଛି। ତ ବୁଲାବୁଲି ଏବେ ଟିକେ ସାରିକି ମୁଁ ଏବେ ପଳେଇ ଆସିଲି ରୁମ୍କୁ। ଆଉ ରୁମ୍ରେ ଆଜି ଯେହେତୁ ସକାଳେ ମୁଁ ଆଜି ପଖାଳ କରିଥିଲି, ତ ଏବେ ମୋତେ କିଛି କରିବାର ଇଚ୍ଛା ନଥିଲା। ତ ଫାଷ୍ଟ ମୁଁ ରୁଟି ବନେଇଦେଲି। ଗୋଟେ ମ୍ୟାଗି ଥିଲା, ତ ମ୍ୟାଗି ବି ବନେଇଦେଲି। ତ ଆଜି ରୁଟି, ମ୍ୟାଗି ଆଉ ସକାଳର କିଛିଟା ଆଳୁ ଭଜା ରହିଯାଇଥିଲା, ତ ଆଜି ସେ ତିନିଟା ଖାଇଦେବି। ତ ଆଜି ପାଇଁ ଏତିକି, କାଲି ପୁଣି ଦେଖାହେବା। ରଖୁଛି, ବାଏ ବାଏ।